ସରିଯାଇଛି ପ୍ଲସ୍ ଥ୍ରୀ ଫାଷ୍ଟ ସିଲେକ୍ସନ୍। ପ୍ଲସ୍ ଥ୍ରୀ ଫାଷ୍ଟ ସିଲେକ୍ସନ୍ ସେ ସୁଦ୍ଧା ପ୍ରାୟତଃ 87,000 ଷ୍ଟୁଡ଼େଣ୍ଟ ନାମ ଲେଖାରୁ ଦୂରେଇ ରହିଛନ୍ତି। ତେବେ ଆସନ୍ତୁ ବୁଝିନେବା ଯେ କ'ଣ ପାଇଁ 87,000 ଷ୍ଟୁଡ଼େଣ୍ଟ ନାମ ଲେଖା ଦୂରେଇ ରହିଲେ ଏବଂ ଜାଣିବା ଏ ସମ୍ପର୍କିତ ସମସ୍ତ ଟିକିନିକି ସୂଚନା। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠି ଜଏନ୍ ହେଇପାରିବେ। ତାହେଲେ ଆସନ୍ତୁ ବୁଝିଦେବା କ'ଣ ରହିଛି ଅପଡ଼େଟ୍, କ'ଣ ପାଇଁ 17,000 ଷ୍ଟୁଡ଼େଣ୍ଟ ନାମ ଲେଖାରୁ ଦୂରେଇ ରହିଲେ। ଦେଖିପାରୁଥିବେ ପସନ୍ଦ ଅନୁଯାୟୀ ମିଳିଲାଣି ଡିଗ୍ରୀ କଲେଜ, ନାମ ଲେଖାରୁ ଦୂରେଇ ରହିଲେ 87,000 ଷ୍ଟୁଡ଼େଣ୍ଟ। ନାମ ଲେଖାରୁ ଚଳିତ ବର୍ଷ ଫାଷ୍ଟ ସିଲେକ୍ସନରେ ପାଖାପାଖି 87,000 ଷ୍ଟୁଡ଼େଣ୍ଟ ନାମ ଲେଖାଇ ନାହାନ୍ତି। ଦେଖନ୍ତୁ ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 ସ୍ନାତକ କଲେଜରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ଶେଷ ହୋଇଛି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ଲସ୍ 3 ଫାଷ୍ଟ ସିଲେକ୍ସନ୍ ଶେଷ ହୋଇଛି ଏବଂ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଜୁଲାଇ 5 ଆସିବାର ଅଛି। ସାମ୍ସ ମାଧ୍ୟମରେ ହେଉଥିବା ଏହି ନାମ ଲେଖା ପ୍ରକ୍ରିୟାରେ 2024-25 ଶିକ୍ଷାବର୍ଷରେ 1056 ଡିଗ୍ରୀ କଲେଜ, 2 ଡିଗ୍ରୀ କଲେଜର 2,64,331 ସିଟ୍ରେ ନାମ ଲେଖା ପାଇଁ 2,37,795 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଆପଣମାନଙ୍କୁ କହିଥିଲି ଯେ ଓଡ଼ିଶାର 1056 ଡିଗ୍ରୀ କଲେଜ ପାଇଁ ନାମ ଲେଖା ହେଉଛି ଏବଂ ସେହି ଡିଗ୍ରୀ କଲେଜରେ ଆପଣମାନଙ୍କର 2,64,331 ସିଟ୍ ଅଛି ଏବଂ ଆବେଦନ କରିଛନ୍ତି ପାଖାପାଖି 2,37,795, ପାଖାପାଖି 40,000 ପିଲା କମ୍ ଆବେଦନ କରିଛନ୍ତି। ଯେତିକିଟି ସିଟ୍ ଥିଲା ପାଖାପାଖି ତାଠୁ 40,000 ପିଲା କମ୍ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ 1,68,967 ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଯେଉଁ ଆପଣମାନଙ୍କର ପ୍ଲସ୍ 3 ଫାଷ୍ଟ ସିଲେକ୍ସନ୍ ଆସିଥିଲା ସେହି ସିଲେକ୍ସନ୍ରେ ଆପଣମାନଙ୍କର ଯେଉଁ ପିଲାଙ୍କର ସିଲେକ୍ସନ୍ ଆସିଥିଲା ସେ ସିଲେକ୍ସନ୍ ପିଲାମାନଙ୍କର ଟୋଟାଲ୍ କାଉଣ୍ଟ ହେଉଛି 1,68,976। ଧ୍ୟାନ ଦେବେ 1,68,976 ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ 92,247 ଜଣ ନାମ ଲେଖାଇଛନ୍ତି। ଦେଖିପାରୁଥିବେ ପ୍ଲସ୍ 3 ଫାଷ୍ଟ ସିଲେକ୍ସନ୍ରେ ଆପଣମାନଙ୍କର 1,68,967 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ମାତ୍ର 92,247 ଜଣ ନାମ ଲେଖାଇଛନ୍ତି। ବୁଝିପାରିଲେ କଳାରେ ଚୟନ ହୋଇଥିବା 1,09,854 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 62,227 ଜଣ ନାମ ଲେଖାଇଛନ୍ତି। ପ୍ଲସ୍ 3 ଆର୍ଟ୍ସରେ ଫାଷ୍ଟ ସିଲେକ୍ସନ୍ରେ ପାଖାପାଖି 1,09,854 ଜଣଙ୍କର ଆସିଥିଲା, ସେ 1,09,854 ଜଣଙ୍କ ଭିତରୁ 62,227 ଜଣ ନାମ ଲେଖାଇଛନ୍ତି। ସେହିପରି ସାଇନ୍ସରେ ବା ବିଜ୍ଞାନରେ 45,614 ଜଣଙ୍କର ମଧ୍ୟରୁ 16,433 ଜଣ, ଯେଉଁ 45,614 ଜଣଙ୍କୁ ଫାଷ୍ଟ ସିଲେକ୍ସନ୍ରେ ସିଟ୍ ମିଳିଥିଲା ଏବଂ ସେହି ପିଲାଙ୍କ ଭିତରୁ ମାତ୍ର 16,433 ଜଣ ଫାଷ୍ଟ ସିଲେକ୍ସନ୍ରେ ନାମ ଲେଖାଇଛନ୍ତି। ଠିକ୍ ସେହିପରି ଆପଣମାନେ ଦେଖିପାରୁଥିବେ ବାଣିଜ୍ୟ, ସାଂସ୍କ୍ରିତ, ସେଲ୍ଫ ଫାଇନାନ୍ସିଂ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ଗତକାଲି ନାମ ଲେଖା ଶେଷ ହୋଇଥିଲେ ମଧ୍ୟ ଆହୁରି 86,729 ଜଣ ଯୋଗ୍ୟ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଯେତିକି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଥିଲା, ସେମାନଙ୍କ କଲେଜ ଲିଷ୍ଟ ଆସିଥିଲା, ସେମାନଙ୍କ ମଧ୍ୟରୁ ପାଖାପାଖି 86,729 ଜଣ ନାମ ଲେଖାଇ ନାହାନ୍ତି। ତାର ଅର୍ଥ ସେମାନଙ୍କ କଲେଜ ସିଲେକ୍ସନ୍ ଆସିଥିଲା କିନ୍ତୁ ସେଥିମଧ୍ୟରୁ ପ୍ରାୟତଃ 87,000 ପିଲା ନାମ ଲେଖାଇ ନାହାନ୍ତି। ସେଇ 87,000 ଛାତ୍ରଛାତ୍ରୀ ପ୍ରାୟ ପାଖାପାଖି 48% ବା 48% 4-6% ଛାତ୍ରଛାତ୍ରୀ କାହିଁକି ନାମ ଲେଖାରୁ ଦୂରେ ରହିଲେ ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ପାଖାପାଖି 49% ପିଲା ଫାଷ୍ଟ ସିଲେକ୍ସନ୍ରେ ନାମ ଲେଖାଇ ପାରିନାହାନ୍ତି, ଯାହାକୁ ନେଇ ବା ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ପାଇଁ 48% ବା 49% ଛାତ୍ରଛାତ୍ରୀ ନାମ ଲେଖାଇ ନାହିଁ, ଆସନ୍ତୁ ବୁଝିନେବା। ଭୁବନେଶ୍ୱରର ଏକ କଲେଜ ଅଧ୍ୟକ୍ଷଙ୍କ କହିବା କଥା ହେଉଛି ଏଥର ନାମ ଲେଖା ପ୍ରକ୍ରିୟାରେ ସ୍ଲାଇଡିଂ, ଫ୍ଲୋଟିଂ ଓ ଫ୍ରିଜ୍ ଭଳି ଅପସନ୍ ରହିଥିବାରୁ ଛାତ୍ରଛାତ୍ରୀ ନିଜର ପସନ୍ଦ ଅନୁଯାୟୀ କଲେଜ ନାମ ଲେଖାଇବାକୁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ ଆପଣମାନେ ଜାଣିଛନ୍ତି ଯଦି ଆପଣମାନେ ନିଜର କଲେଜ ଚେଞ୍ଜ କରିବା ପାଇଁ ଚାହିଁଥିଲେ ସେଠି ଆପଣ ସ୍ଲାଇଡ୍ ଚୟନ କରିଥିଲେ, ଯଦି ଆପଣମାନେ ସେହି କଲେଜରେ ରହି ଆପଣମାନଙ୍କର ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହିଁଥିଲେ ଆପଣ ସେଠି ଫ୍ଲୋଟକୁ ଜଏନ୍ କରିଥିଲେ, ଯଦି ଆପଣମାନଙ୍କର ମନ ପସନ୍ଦର ସବଜେକ୍ଟ ଏବଂ କଲେଜ ମିଳିସାରିଥିଲେ ଆପଣ ସେଠି କ'ଣ କରିଥିଲେ ଫ୍ରିଜ୍ ମାରି କଲେଜରେ ଆଡ଼ମିସନ୍ ନେଇସାରିଥିଲେ। ଠିକ୍ ସେହିପରି ପିଲାମାନେ ସ୍ଲାଇଡିଂ, ଫ୍ଲୋଟିଂ ଏବଂ ଫ୍ରିଜ୍ ଭଳି ଅପସନ୍କୁ ଚୟନ କରି ନିଜ ପସନ୍ଦ ଅନୁଯାୟୀ କଲେଜ ନାମ ଲେଖିବାକୁ ଅପେକ୍ଷା କରିଛନ୍ତି, ଆପଣ ବି ଅପେକ୍ଷା କରିଛନ୍ତି।
ତେଣୁ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା କଲେଜର ନାମ ଲେଖାଇ ନାହାନ୍ତି। ଯେହେତୁ ଆପଣମାନଙ୍କ ନିୟମ ଥିଲା ଯେ ଆପଣମାନେ ଯଦି ସ୍ଲାଇଡ଼ ଏବଂ ଫ୍ଲୋଟ୍ ଚୟନ କରୁଛନ୍ତି, ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ଏବଂ ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କୁ କୌଣସି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି। ଯାହାଦ୍ୱାରା ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବନି, ତ ଆପଣମାନଙ୍କୁ କଲେଜ ଯାଇ ଆଡ଼ମିସନ୍ କରିବା ପାଇଁ ପଡ଼ିବନି। ତେଣୁ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା କଲେଜରେ ନାମ ଲେଖାଇ ନାହାନ୍ତି। ଆପଣମାନଙ୍କୁ କହିଥିଲି ଆପଣମାନେ ସିଲେକ୍ଟ ହୋଇଛନ୍ତି, କିନ୍ତୁ କଲେଜ ଯାଇ ଆପଣ ନାମ ଲେଖାଇ ନାହାନ୍ତି। ସେଥିପାଇଁ ଆପଣଙ୍କ ପାଖାପାଖି 48% ବା 49% ପିଲାଙ୍କର ଭାକାଣ୍ଟ ରହିଥିବା ପିଲା କଲେଜ ଯାଇକି ଆଡ଼ମିସନ୍ କରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହେବାକୁ ଥିବା ନାମ ଲେଖାରେ ସେମାନଙ୍କୁ ପସନ୍ଦ ଅନୁଯାୟୀ କଲେଜ ସିଟ୍ ମିଳିବ ଭାବି ସେମାନେ ଏହିଭଳି ପଦକ୍ଷେପ ନେଇଛନ୍ତି। ଆପଣମାନେ ଭାବିଥିବେ ଯେ ସ୍ଲାଇଡ଼ କିମ୍ବା ଫ୍ଲୋଟ୍ ମାରିଲେ ଆପଣମାନଙ୍କୁ ମନପସନ୍ଦ କଲେଜ ମିଳିଯିବ, ଠିକ୍ ସେହିପରି ଅନେକ ପିଲା ବି ଭାବିକି କଲେଜରେ ଆଡ଼ମିସନ୍ ନେଇନାହାନ୍ତି ବା ସେମାନେ ଫ୍ରି ଚୁଜ୍ କରି କଲେଜରେ ଆଡ଼ମିସନ୍ ନେଇନାହାନ୍ତି। ଜୁଲାଇ 5 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ କରାଯିବ। ଆପଣମାନେ ଜାଣିଛନ୍ତି ଜୁଲାଇ 5 ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। 6-9 ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ଯେଉଁମାନେ +3 ସେକେଣ୍ଡ ସିଲେକ୍ସନ୍ ଯୋଗ୍ୟ ହେବେ ସେମାନେ ଫ୍ରିଜ୍ ଅପସନ୍ ଚୟନ କରି ଜୁଲାଇ 6-9 ଭିତରେ କଲେଜ ଯାଇ ଆଡ଼ମିସନ୍ ନେଇପାରିବେ। ଜୁଲାଇ 15 ତୃତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। +3 ଥାର୍ଡ଼ ସିଲେକ୍ସନ୍ ଆପଣମାନଙ୍କର ଜୁଲାଇ 15 ପ୍ରକାଶ ପାଇବ, ଏବଂ ଯେଉଁମାନେ +3 ଥାର୍ଡ଼ ସିଲେକ୍ସନ୍ ଯୋଗ ବିବେଚିତ ହେବେ ସେମାନେ ଜୁଲାଇ 15-18 ଭିତରେ ଅନଲାଇନ୍ରେ ନାମଲେଖା ଫି ଦାଖଲ କରିବେ। ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେବେ ସେମାନେ ଜୁଲାଇ 15-18 ଭିତରେ ସାମ୍ସ ଓଡ଼ିଶା ଅଫିସିଆଲ୍ ମାଧ୍ୟମରେ ନିଜର ଅନଲାଇନ୍ ପେମେଣ୍ଟ ଦାଖଲ କରିବେ ବା ନିଜର ଆଡ଼ମିସନ୍ ଫି ଦାଖଲ କରିବେ। ତେବେ ନାମଲେଖା ସମୟରେ ଗୋଟିଏ ସମସ୍ୟା ହେଉଛି ଯେ ନାମଲେଖା ପ୍ରକ୍ରିୟା ଶେଷ ହେଲା ବେଳକୁ ଅଧିକାଂଶ କଲେଜରେ ସିଟ୍ ବଳକା ରହୁଛି। ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଚଳିତ ବର୍ଷ ପାଖାପାଖି 40,000 କମ୍ ପିଲା ଆବେଦନ କରିଛନ୍ତି, ବଳକା ରହିବା ସେଇଟା ଗୋଟେ ଡିଫରେଣ୍ଟ ମ୍ୟାଟର। ତାପରେ ବି ଆପଣମାନଙ୍କ ପାଖାପାଖି 40,000 ପିଲା ଚଳିତ ବର୍ଷ ଆବେଦନ କରିନାହାନ୍ତି। ତେଣୁ ଚଳିତ ବର୍ଷ ସେକେଣ୍ଡ ଫେଜ୍ ଆସିବ, ନିହାତି ଆସିବ, 100% ଆସିବ। ଘରୋଇ କଲେଜ ସିଟ୍ ପୂରଣ ହେଉଥିବା ବେଳେ ସରକାରୀ କଲେଜରେ ପିଲା ହେଉନାହାନ୍ତି। ସବୁ ବର୍ଷ ଭଳି ପ୍ରାୟତଃ ପିଲାମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଉଛନ୍ତି, କିନ୍ତୁ ସରକାରୀ କଲେଜରେ ପିଲା ହେଉନାହାନ୍ତି, ଯାହାକି ସରକାରଙ୍କ ଚିନ୍ତାର କାରଣ। ତେଣୁ କଲେଜରେ ବଳକା ରହୁଥିବା ସିଟ୍ରେ ନାମଲେଖା ପାଇଁ ଇଞ୍ଜିନିୟରିଂ କଲେଜ ଭଳି ସାଧାରଣ କଲେଜ କର୍ତ୍ତୃପକ୍ଷ ସୁଯୋଗ ଦିଆଯାଉ। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି କିପରି ବିଭିନ୍ନ ପ୍ରକାର ଫେଜ୍ ଆଣି ସେକେଣ୍ଡ ଫେଜ୍ କିମ୍ବା ଥାର୍ଡ଼ ଫେଜ୍ ଆଣି ସେ ସମସ୍ତ ଭାକାଣ୍ଟ ସିଟ୍କୁ ଫିଲ୍ଅପ୍ କରିବ। ଆଶା କରେ ଆପଣମାନଙ୍କୁ ଭିଡ଼ିଓରେ ସବୁ ଇନଫର୍ମେସନ୍ ମିଳିଥିବ। ଯଦି ଏବେ ବି କିଛି ମନରେ ଡାଉଟ୍ ଅଛି ଆପଣମାନେ ଚାହିଁଲେ ଟେଲିଗ୍ରାମ୍ରେ ମେସେଜ୍ କରିପାରିବେ, ଏବଂ YouTube ଭିଡ଼ିଓ କମେଣ୍ଟରେ ଆପଣମାନେ ପ୍ରଶ୍ନ ପଚାରିପାରିବେ। ଧନ୍ୟବାଦ।